ଗୁରୁଙ୍କ ଉପରେ ଛାତ୍ରର ହାତୁଳି ମାଡ଼। ଛାତ୍ରର ମରଣାନ୍ତକ ଆକ୍ରମଣରେ ଲହୁଲୁହାଣ କଲେଜ ଅଧ୍ୟକ୍ଷ। ସିସିଟିଭିରେ କଏଦ ହେଲା ପୁରା ଘଟଣା। ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କ ଦିନକୁ ଦିନ ଗୌଣ ହେବାରେ ଲାଗିଛି। ଗୁରୁଙ୍କ ସାମାନ୍ୟ କଥାରେ ଛାତ୍ରଙ୍କ ରାଗ ପଞ୍ଚମରେ ପହଞ୍ଚୁଛି। ଯେଉଁ ଗୁରୁଙ୍କୁ ନିଜର ଶିରୋଦେଶରେ ବସାଇବା କଥା ସେହି ଗୁରୁଙ୍କ ଶିରୋଦେଶକୁ ହାତୁଡ଼ିରେ ଆକ୍ରମଣ କରିବାକୁ ପଛାଉନାହିଁ ଛାତ୍ର। ଭୁବନେଶ୍ୱର ପଟିଆସ୍ଥିତ ରାଜା ମଧୁସୂଦନ ଦେଓ ଡିଗ୍ରୀ କଲେଜରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ହଠାତ୍ କିପରି ଜଣେ ଛାତ୍ର ଆସି କଲେଜ ଅଧ୍ୟକ୍ଷଙ୍କ ଉପରକୁ ମାରଣାସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରୁଛି। କେହି କିଛି ବୁଝିବା ଆଗରୁ ଗୋଟିଏ ପରେ ଗୋଟିଏ ପ୍ରହାର କରିଚାଲିଛି ଛାତ୍ର ଜଣକ। ରୁମ୍ରେ ଥିବା ଅନ୍ୟ ଲୋକମାନେ ପରେ ଛାତ୍ରକୁ କାବୁ କରି ସେଠାରୁ ବାହାର କରିବାରେ ସଫଳ ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ ପୂର୍ବରୁ କୌଣସି ଏକ କାରଣକୁ ନେଇ ଅଭିଯୁକ୍ତ ଛାତ୍ର ସୋମନାଥ ସୁତାର କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାରଙ୍କୁ ଆକ୍ରମଣ କରିଥିଲା। ତେବେ ଘଟଣା ପରେ ଇନ୍ଫୋସିଟି ଥାନା ପୁଲିସ ଅଭିଯୁକ୍ତ ଛାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ଆକ୍ରମଣରେ ବ୍ୟବହୃତ ହାତୁଡ଼ିକୁ ପୁଲିସ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।